ଆମର ସାହାଯ୍ୟ ନାହିଁ। ଛଅ ଭଉଣୀ ଆମେ ମା ମରିଯାଇଛି, ଯୋଡ଼େ ଭାଇ ମରିଯାଇଛନ୍ତି, ଶେଷରେ ଗୋଟେ ଭଉଣୀ ବି ଥିଲା, ସେ ମରିଗଲା। କେହି ବି ଆମେ ସହରା କେହି ବି ନାହିଁ। ନା ଯେମିତି ଜୀବନ ସେମିତି ଅଭାଗିନୀ, ନା କିଏ ରଖିଥିଲା କି ଜାଣି, ଶେଷରେ ଏ ଭାଗ୍ୟ ବି ଦାଉ ସାଧିଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର 16 ବର୍ଷ ବୟସର ନାବାଳିକା ଅଭାଗିନୀ, ପିଲାଟି ଦିନରୁ ମା ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ବାପା ଅକ୍ଷମ, ଏମିତିରେ ପରିବାରରେ ଜେଜେମା ଆଉ ତିନି ଭଉଣୀଙ୍କୁ ନେଇ 6 ପ୍ରାଣୀ କୁଟୁମ୍ବର ସଂସାର। ଘରେ ରୋଜଗାରିଆ ବୋଲି କେହି ନାହିଁ, ଏକମାତ୍ର ଅଭାଗିନୀ କାନ୍ଧରେ ପରିବାର ବୋଝ। ହେଲେ ଦୈବ ଦାଉ ସାଧିଲା ପରି ହୃଦରୋଗରେ ଆକ୍ରାନ୍ତ ଅଭାଗିନୀ ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ଯାଇ ଜାଣିବାକୁ ପାଇଥିଲେ ତାଙ୍କ ହୃଦରୋଗ ହୋଇଛି, ଫଳରେ ବେଳେବେଳେ ଜ୍ୱର ହେବା ସହିତ ରକ୍ତବାନ୍ତି ମଧ୍ୟ ହେଉଛି। ହେଲେ ଯେଉଁଠି ପେଟକୁ ଦାନା ମୁଠାଏ ଯୋଗାଡ଼ କରିବା କଷ୍ଟକର, ସେଠି ଚିକିତ୍ସା ବା କେମିତି ହେବ, ଏମିତିକି ଔଷଧ ଖାଇବା ମଧ୍ୟ ସମ୍ଭବ ହେଉ ନାହିଁ। ଜ୍ୱର ଫାଷ୍ଟ ହେଲା, ମ୍ୟାଲେରିଆ, ଟାଇଫଏଡ୍, ତାପରେ କେତେଆଡ଼େ ଦେଖାହେଲା, ଚେଷ୍ଟା କରାହେଲା, ଭଲ ହେଲାନି। ତାପରେ ବରହମପୁର ଗଲୁ, ତାପରେ କେତେ ଚେଷ୍ଟା କଲୁ, ଭଲ ହେଇଯିବ ବୋଲି ଭଲ ହେଇପାରିଲିନି। ସରିଲା ପାଖରେ 20,000 ଟଙ୍କା ଥିଲା, ସରିଗଲା ଆଉ ବୋପାର ହାତ ଖଣ୍ଡିଆ ଥାଇକିରି ନଥିଲା, ମା ଯେ ବାଳୁତ କାଳୁ ମରିଲା, ଭାଇ ଯୋଡ଼େ ଯୋଡ଼େ ମରି, ଆଉ ତାଙ୍କୁ କେହି ଆଶ୍ରୟ ନାହିଁ। ଗୋଟେ ଭଉଣୀଟେ ମିକରପୁର ଶାଶୁଘର ଯାଇଛି, ସିଏ କ'ଣ ଚାଉଳ ଟିକେ ତରକାରୀ ଟିକେ 500 ଟଙ୍କା 10 କି 150 ଦେଲେ, ତାଙ୍କେ ଚଳିଯିବ। ସରକାରକୁ ବୋଲିବୁ ତାକୁ, ଭଗବାନ ତମେ ତ ଭଗବାନ, ତାକୁ ଦୟା କର, ତାକୁ କେମିତି ବଞ୍ଚ। ଖାଲି ଏତିକି ନୁହେଁ, ଏମାନଙ୍କ ପାଖରେ ନିଜ ଘର ବୋଲି କିଛି ନାହିଁ, ପରଘରେ ଦିନ କଟୁଥିବା ବେଳେ ଝିଅମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା ମଧ୍ୟ ନାହିଁ। ବଡ଼ ଭଉଣୀର ବିବାହ ସରିଥିବା ବେଳେ ତାର ସ୍ୱଳ୍ପ କିଛି ସାହାଯ୍ୟରେ 6 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯାଉଛି। ଏଭଳି କ୍ଷେତ୍ରରେ ଯଦି ସରକାରଙ୍କ ସାହାଯ୍ୟ ମିଳନ୍ତା, ତାହେଲେ ପରିବାର ଉପକୃତ ହୋଇପାରନ୍ତା ବୋଲି ଅଭାଗିନୀର ବଡ଼ ଭଉଣୀ କହିଛନ୍ତି। ଏହା ସହିତ ଅଭାଗିନୀର ତୁରନ୍ତ ଚିକିତ୍ସା ହେବାର ଆବଶ୍ୟକତା ଥିବାବେଳେ ସରକାରଙ୍କ ତରଫରୁ ସାହାଯ୍ୟ ପାଇଁ ସେ କାକୁତି ମିନତି ହୋଇ ଅନୁରୋଧ କରିଛନ୍ତି। ସରକାର ଖାଣ୍ଡି ମୁଣ୍ଡ ବିଧା ଚାଉଳ 5 କିଲୋ ଦିଏ, ସେତିକି ଖାଇକି ତାଙ୍କେ ଅଛନ୍ତି ବଡ଼ କଷ୍ଟରେ। କିଏ ଦେଲା ତ ଖାଇଲେ, ନହେଲେ ନାହିଁ। ଆମେ ଛୋଟ ଛୋଟ ହେଇଥିଲୁ, ମା ମରିଗଲାଣି, ବାପାଙ୍କର ଗୋଡ ହାତ ଗୋଟେ ଖଣ୍ଡିଆ ହେଇଯାଇଛି, ବୋପା କୁଆଡ଼େ ଯିବାକୁ, ତାଙ୍କୁ ଗୋଟେ ଏକାପାଳ କରିବାକୁ ବି ଦରକାର। ସେଥିପାଇଁ ସରକାରକୁ ଏତିକି କହୁଛୁ ଯେ ଆମ ଭଉଣୀ ଟିକେ ଭଲ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ତାଙ୍କୁ ଆମ ପ୍ରଶାସନ ତରଫରୁ କି ଗ୍ରାମବାସୀ ତରଫରୁ କିଛି ସାହାଯ୍ୟ କରି ତାଙ୍କୁ ଯଦି ସେ ହୃଦଘାତ ରୋଗରୁ କିଛି ବଞ୍ଚିତ କରିବାକୁ ହେଲେ ଗ୍ରାମବାସୀ ସେଥିପାଇଁ ତାଙ୍କ ମା ତ ମରିଯାଇଛନ୍ତି 10 ବର୍ଷ ହେଲାଣି। ତାଙ୍କ ବାପା ଯେଉଁ ଅଛନ୍ତି, ତାଙ୍କ ବାପାଙ୍କର ହାତ ଗୋଟିଏ ଖରାପ ହୋଇଯାଇଛି, ସେ କୌଣସି ପ୍ରକାର ରୋଜଗାର କରିବାର ସମ୍ବଳ ନୁହଁ, ଆଉ ସେ ଚଳିବାଟା ପିଲାମାନେ ବହୁତ କଷ୍ଟ। ସେଇ 3 ଜଣ ଝିଅ ଅଛନ୍ତି ଯେଉଁ ବର୍ତ୍ତମାନ ଏବେ ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ ପ୍ରଶାସନ କିଛି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କଲେ ସେ ପିଲାଟିର ହାର୍ଟର ପ୍ରୋବ୍ଲେମର ଉପକୃତ ହେବ। ତେବେ ସରକାରଙ୍କ ପକ୍ଷରୁ ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଅଭାଗିନୀ କିନ୍ତୁ ଏଥିରୁ ବଞ୍ଚିତ। ତେଣୁ ସରକାର କିମ୍ବା କୌଣସି ବିଶେଷ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଲେ ଅଭାଗିନୀର ଜୀବନ ବଞ୍ଚିଯିବା ସହ ଆଉ 4 ଭଉଣୀ ବଞ୍ଚିବାର ରାହା ପାଇଯିବେ। ଅଭାଗିନୀଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ପରିବାର ଲୋକଙ୍କ ସହ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।